ତୁମେ ଚାଲିଗଲା ପରେ ମୁଁ ଏ ବାରଣ୍ଡାରେ ପଡ଼ିଥିବା ଚେୟାର ଉପରେ ବସି ତମ କଥା ଭାବୁଛି ସବିତା। ମୁଁ କେବେ ବି ଭାବି ନଥିଲି ତମେ ଆଗେ ଚାଲିଯିବ ବୋଲି। ତମେ ଠକିଦେଲ ମତେ। ତମ ବିନା ମୋ ଦିନ ବି ଆରମ୍ଭ ହୋଇପାରେନା। ତମ ପାଟି ନ ଶୁଣିବା ଯାଏ ମୁଁ ଦାନ୍ତ ବି ଘଷେନି। ଅବସର ପରେ ମୁଁ ବେଶୀ ଅଳସୁଆ ହେଇଯାଇଥିଲି। ତମ ହାତ ଚାହା ବିନା ମତେ ଚାହା ପସନ୍ଦ ଆସେନି। ତମ ରୋଷେଇ ଛଡ଼ା ମୁଁ ବାହାରୁ କିଛି ଖାଏନି। ଭୋକ ମାରି ଘରକୁ ଫେରିଆସେ। ମୋ ଚଷମା ଝାପ୍ସା ହୋଇଗଲାଣି। ପିଲାମାନଙ୍କୁ କହିବାକୁ ସାହସ ହେଉନି। ସେଇ ଦୁଇଖଣ୍ଡ ଗଞ୍ଜି, ଦୁଇଖଣ୍ଡ ପ୍ୟାଣ୍ଟ ଓ ଦୁଇଖଣ୍ଡ ସାର୍ଟ ପିନ୍ଧୁଛି। ଗଞ୍ଜି ଜାଗା ଜାଗା କଣା ହୋଇଗଲାଣି, ଧୂଳି ମଳି ହୋଇଗଲାଣି। ତମ ପାନ ବଟୁଆ ସେମିତି କବାଟ କଣରେ ବନ୍ଦ ପଡ଼ିଛି। ତୁମ କୁଟା ପାନକୁ ଅପେକ୍ଷା କରି ଥାଏ। ଆଜିକାଲି ପାଟି ଖାଲି ରହୁଛି। ତମେ ତକ୍ତପୋଷ ତଳେ ରଖିଥିବା ହାତ ବାକ୍ସ ଏଯାଏଁ ଖୋଲି ଦେଖିନି। ପାତି ପାନିଆ ତୁମେ ଧଳା ବାଳକୁ କୁଣ୍ଡଉଥିବାର ଦେଖେ। ତମେ ନାହଁ, ପାନିଆ ମତେ ଜଳ ଜଳ କରି ଦେଖୁଛି। ଗୀତ ଗୋବିନ୍ଦ ପୋଥି ମୁଁ ଆଉ ପଢ଼ି ପାରୁନାହିଁ। ଉପରେ ପୁଣି ଚଷମା ଖରାପ ହେଇଯାଇଛି। ତମେ ଲଗେଇଥିବା ମନ୍ଦାର ଗଛରେ ଖୁବ୍ ଫୁଲ ଫୁଟିଛି। ଫୁଲ ଭିତରେ ତମକୁ ଦେଖି ଖୁବ୍ ମନ ବହଳେଇ ନିଏ। ଏତେ ସବୁ କିଛି, ସଂସାର, ପରିବାର ବସାଇଲା ପରେ ବି ଏତେ ଶୂନ୍ୟତା, ନିଃସଙ୍ଗତା ମତେ ଘେରି ରହିଛି। କମ୍ ସେ କମ୍ ତୁମେ ଗଲା ଦିନଠୁ ପିଲାମାନେ ବେଶ୍ ଭଲରେ ଅଛନ୍ତି, ଖୁବ୍ ସୁଖ ଶାନ୍ତିରେ। ତୁମେ ଯେମିତି ଚାହୁଁଥିଲ, ସେମିତି ଭଗବାନ ତାଙ୍କୁ ରଖିଛନ୍ତି। ମାତ୍ର ମୋ ସୁଖ ସବୁ ଲିଭିଯାଇଛି ତମେ ଗଲା ଦିନଠୁ। ଏକୁଟିଆ, ନିଃସଙ୍ଗ। ତମ ଝଗଡ଼ା, ତମ ପାଟିତୁଣ୍ଡ ମତେ ବିଲକୁଲ ଶୁଭୁନାହିଁ। ମୋ ଗୋଡ଼ରେ ତମ ହାତ ଆଉଁସା ମନେ ପଡ଼ିଲେ ମତେ ଅତିରିକ୍ତ କଷ୍ଟ ଦେଉଛି ସବିତା। ମତେ ତୁମ ସାଙ୍ଗରେ ନେଇଯାଇଥିଲେ ଏ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା। ପିଲାମାନେ ଖୁବ୍ ମୋ ଖବର ବୁଝନ୍ତି, ଭଲ ମନ୍ଦ ପଚାରନ୍ତି। କ'ଣ କେବେ ମୁଁ ତାଙ୍କୁ କହିପାରିବି କି ତୁମ ବୋଉ ମୋର ମନେ ପଡ଼ୁଛି, ମନେ ମନେ ତୁମ ବୋଉକୁ ଖୋଜୁଛି? ବୟସର ଏ ଶେଷ ପର୍ଯ୍ୟାୟରେ ମତେ ତୁମର ବହୁତ ଆବଶ୍ୟକତା ଥିଲା। ତମେ ମୋ ସୁଖ ଦୁଃଖ, ତମେ ମୋ ଜୀବନ। ମତେ ଖୁବ୍ ବିବ୍ରତ ଲାଗୁଛି ଏକୁଟିଆ ଏ ବାରଣ୍ଡାରେ ଚେୟାରରେ ବସି ତମ କଥା ଭାବୁଛି। ଆହ୍ୟ ରାଣୀ ଘରୁ ବାହାରିଗଲ, ମଶାଣିରେ ଚିତାରେ ଶୋଇଗଲ। ଗଲାବେଳେ ଥରେ ବୁଲି ଚାହିଁଲନି ମତେ। ମୁଁ ପଥର ହୋଇ ଛିଡ଼ା ହୋଇଥିଲି ତୁମେ ଜଳୁଥିବା ମଶାଣି ପଡ଼ିଆରେ। ମୁଁ ବାସ୍ ଅପେକ୍ଷା କରିଛି, କାଳେ ପୁଣି ସାକ୍ଷାତ ହେଇଯାଇପାରେ ମଲା ପରେ।